ଜୟ ସୀତାରାମ ସାଙ୍ଗମାନେ, ଶାନ୍ତିଲତା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆମ ପିଲାମାନଙ୍କ ପାଇଁ ମାଆ ମାନଙ୍କର ଭୂମିକା ବହୁତ ଅଧିକ ବାପାଙ୍କଠୁ। ବାପାମାନେ ସିନା ରୋଜଗାର କରିକି ଆଣିକି ଦିଅନ୍ତି, କହିଲେ ସକାଳରୁ ସଞ୍ଜ ପର୍ଯ୍ୟନ୍ତ ଦିନ ତମାମ ଗୋଟେ ମାଆ ତା ଛୁଆ ପଛରେ ଗୋଡ଼େଇ ଥକି ପଡ଼ିଲେ ବି ଦିନେ ବି ସେ ରାଗେନି କି ଚିଡ଼ଚିଡ଼ି ହୁଏନି କି କୁହେନି ମୋ ପିଲାଙ୍କ ପଛରେ ମୁଁ ଗୋଡ଼େଇଲି, ଏଇଟା କଲି ସେଇଟା କଲି, କେବେ କୁହେ କି? କହୁନାହାନ୍ତି, କୁହେନି। କିନ୍ତୁ ସେଇ ପିଲାମାନେ ଯେତେବେଳେ ଦୁଇ ଅକ୍ଷର ପାଠଶାଠ ପଢ଼ନ୍ତି, କିଛି ଉଚ୍ଚ ପଦବୀରେ ରହନ୍ତି, ସେମାନେ କ'ଣ କରନ୍ତି ନା ସବୁ କଥାରେ ଆସିକି ମାଆକୁ କୁହନ୍ତି, ଯାହା ଗୋଟେ କହିଲେ ସାଙ୍ଗେ ସାଙ୍ଗେ କହିବେ ନା ମା, ତମେ ଏଇଟା ଜାଣିନ, ଏଇଟା ଏମିତି, ସେଇଟା ସେମିତି, ସେଇଟା ସେମିତି, ଏଇଟା ଠିକ୍, ସେଇଟା ଠିକ୍, ସେଇଟା ଠିକ୍, ସେଇଟା ଭୁଲ, ଏମିତି ବହୁତ କୁହନ୍ତି। କିନ୍ତୁ ମା ମାନେ କ'ଣ କରନ୍ତି? ପିଲାମାନଙ୍କ କଥାକୁ ଶୁଣନ୍ତି। କାହିଁକି ନା ମା ମାନେ କେବେ ବି ଚିଡ଼ଚିଡ଼ି ହୁଅନ୍ତିନି। ସେମାନେ ଭାବନ୍ତି ଯେ ମୋ ପୁଅ ଯେହେତୁ ପାଠ ପଢ଼ିଛି କି ମୋ ଝିଅ ଯେହେତୁ ପାଠ ପଢ଼ିଛି, ସମାଜରେ ଚଳୁଛି, 5 ଜଣଙ୍କ ସାଙ୍ଗରେ ମିଶୁଛି, ତ ସିଏ ବୋଧେ ହୁଏତ ମୋଠୁ ଅଧିକ ଜାଣିଛି କି ବହୁତ ଉଚ୍ଚ ସ୍ଥାନକୁ ଯାଇଛି, ସେଥିପାଇଁ ସେ ଏଗୁଡ଼ା ସବୁ ଅଧିକ ଜାଣିଛି, ମୁଁ ଜାଣିନଥିବି, ଚୁପ୍ ରୁହେ କି ଆହୁରି ଅଧିକ କିଛି ଉପରକୁ ଉଠିବାକୁ ଚେଷ୍ଟା କରୁଛି। ଭଲ ହେଲା, କେଉଁ ମାଆ ଯାଏନି କହୁନାହାନ୍ତି ପିଲାମାନେ ଉପରକୁ ଉଠନ୍ତୁ ବୋଲି। ସେଥିପାଇଁ ସବୁ ମାଆ ପିଲାମାନଙ୍କ କଥା ଶୁଣେ ଆଉ ଚୁପ୍ ରୁହେ। କିନ୍ତୁ ପିଲାମାନେ ମନେ ରଖିବା ଉଚିତ, ତୁମମାନଙ୍କ ଠାରୁ ତୁମ ମାଆ ମାନେ ଏ ଦୁନିଆକୁ ଅଧିକ ଦେଖିଛନ୍ତି, ଅଧିକ ଜାଣିଛନ୍ତି ତୁମଠାରୁ। ତୁମେ ଯେତେ ଶିକ୍ଷିତ ହୁଅ ନା କାହିଁକି, ତମେ ପୁରା ଛୁଆ, ସେ ପା ମାଆ, ତୁମ ଜନ୍ମଦାତ୍ରୀ, ତାକୁ କେବେ ହେଲେ ବି କୁତ୍ସିତ ବ୍ୟବହାର କରନି କି ତା ମନକୁ ବାଧିଲା ଭଳି କୌଣସି କଥା କୁହ ନାହିଁ। ତମେ କ'ଣ ଜାଣିଛ? ସେ ତମ ଆଗରୁ ବହୁତ କିଛି ଜାଣିଛି। କେତେ ରାତି ଅନିଦ୍ରା ହେଇକି ତୁମମାନଙ୍କୁ ବଡ଼ କରିଛି ତାର ଠିକ୍ ନାହିଁ। କେତେ ରାତି ସେ ଶୋଇନି, କେତେ ଦୁଃଖ କଷ୍ଟରେ, ଯେତେ ଧନୀ ଲୋକଟେ ହଉନା କାହିଁକି, ଧନର କିଛି ନାହିଁ ଏଇଠି। ମା ସବୁବେଳେ ତା ପିଲା ପାଇଁ ସଂଘର୍ଷ କରି ଚାଲେ। ଗୋଟେ ଛୋଟ ଜିନିଷଟା ପିନ୍ଧିବାକୁ ଇଚ୍ଛା ହେଲେ ବି ସେ ଭାବୁଥିବ ନା ଏଇଟା ମୋ ପୁଅ କି ମୋ ଝିଅ ପିନ୍ଧିଲେ ସୁନ୍ଦର ଦିଶିବ କି, ମୁଁ ପିନ୍ଧିବିନି, ଥାଉ, ମୁଁ ତା ପାଇଁ ଆଣିଦେବି, ବୁଝିଲେ। ସେଥିପାଇଁ ମା ଉପରେ ପଡ଼ିକି କୌଣସି କଥା କୁହନ୍ତୁନି। ଯେହେତୁ ସେ ତମ ମା, ତୁମଠୁ ଆଗରୁ ଦୁନିଆକୁ ବହୁତ ଦେଖିଛି, ଦୁନିଆ ବିଷୟରେ ବହୁତ ପରଖିଛି, ସେଥିପାଇଁ ତମେ ତାକୁ କିଛି ଅବହେଳା କରନି, ମନକୁ ବାନ୍ଧିଲା ଭଳି କଥା କୁହନି, ତା ଉପରେ ପଡ଼ିକି କୌଣସି କଥା କୁହନି। ସେ ଶୁଣୁଛି ତା ମାନେ ନୁହଁ ଯେ ସେ ଚୁପ୍ ଅଛି, ତା ମାନେ ନୁହଁ ଯେ ତମମାନଙ୍କ କଥା ଶୁଣିକିରି ଯେ ସେ କିଛି ଜାଣିନି। ସେ ବହୁତ କିଛି ଜାଣିଛି ସାଙ୍ଗମାନେ। ସେଇ ତ ତୁମକୁ ଏଇଠି ପହଞ୍ଚେଇଛି। ସେ ନ ଜାଣିଥିଲେ ତୁମେମାନେ କ'ଣ ଆଜି ଏଇଠି ପହଞ୍ଚି ପାରିଥାନ୍ତ କି? କହୁନ। ସେ ତୁମ ମା ସବୁବେଳେ ପାଇଁ ଉଚ୍ଚରେ, ତା ସ୍ଥାନ ସବୁବେଳେଠୁ ଉଚ୍ଚରେ। ସେ ପୃଥିବୀ ଠାରୁ ବଡ଼, ଆକାଶଠୁ ବି ମହାନ, ସେ ହେଲା ମା। ସାଙ୍ଗମାନେ, ମାଆର ମନକୁ କେବେ କଷ୍ଟ ଦିଅନ୍ତୁନି। କାହିଁକି ନା ମାଆର ପାଦ ତଳରେ ସବୁ ଗ୍ରହମାନେ ଅଛନ୍ତି। ମାଆର ପାଦ ତଳରେ ସବୁ ଅଛି। ଯଦି ପାରୁଛ ସବୁବେଳେ ମାଆକୁ ଖୁସି ରଖ। ମାଆର ପାଦ ତଳରେ ମୁଣ୍ଡକୁ ନୁଆଇଁ ଦିଅ। ତମେ ଯେତେ ତା ପାଦ ତଳରେ ମୁଣ୍ଡକୁ ନୁଆଇଁ ଦେବ ନା, ତମେ ସେତେ ଉଚ୍ଚ ସ୍ଥାନକୁ ଯିବ, ବହୁତ ଉଚ୍ଚରେ ରହିବ, ବହୁତ ସମ୍ମାନ ପାଇବ। କୌଣସି ଗ୍ରହ ନକ୍ଷତ୍ର ତମର କିଛି ବି କ୍ଷତି କରିପାରିବେନି। ସବୁବେଳେ ମାଆକୁ ସ୍ନେହ କର, ବୁଝିବାକୁ ଚେଷ୍ଟା କର, ମା ଉପରେ ରାଗନି,
ତାକୁ ଭଲ ପାଇବା ଦିଅ। କିଛି ନ ଦେଇପାର, ତା ସ୍ନେହକୁ ସମ୍ମାନ ଦେବା ଶିଖ। ମୋର ଛୋଟ ଛୋଟ ପିଲାମାନଙ୍କୁ, ଆଜିକା ପିଲାମାନଙ୍କୁ ମୋର ଅନୁରୋଧ, ମା ଯେମିତିଆ ହଉନା କାହିଁ ସେ ହେଲା ମା। ମା ଗୋଟେ ପିଲା ପାଇଁ ସବୁ କିଛି କରିପାରେ। ସାଙ୍ଗମାନେ, ପିଲାମାନେ ଦେଖୁନାହାନ୍ତି ଏଇ ଯେଉଁ ରାସ୍ତା କଡ଼ରେ ବୁଲୁଛି ଭିକ ମାଗୁଛନ୍ତି, ଆମେ ଗଲାବେଳେ ସେମାନେ କ'ଣ କରୁଛନ୍ତି ନା ଗୋଟେ ଥଳିରେ ପିଲାମାନଙ୍କୁ ପୂରେଇକିରି ପଛପଟେ ପକେଇକି ମାଗୁଥିବେ। କ'ଣ ପାଇଁ? ସେମାନେ ଯେତେ ଚାହିଁଲେ ପିଲାମାନଙ୍କୁ ବାହାରେ ଶୁଆଇ ଦେଇକି ପଳେଇ ଆସନ୍ତେ ନା। ଦେଖିଲେ ମାନେ କେମିତି ମାନେ କୋଳେଇ ନେଉଛନ୍ତି ସେ ପିଲାମାନଙ୍କୁ। ସେଇଠୁ ଶିଖନ୍ତୁ। ଆଉ ମାଆକୁ କେବେ ବେସମ୍ମାନ କରନ୍ତୁନି। ମାଆକୁ ସବୁବେଳେ ସମ୍ମାନ ଦିଅନ୍ତୁ। ଜୟ ସୀତାରାମ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ମୋର ଏ ଛୋଟ କଥାଟେ ମୋ ପିଲାମାନଙ୍କ ପାଇଁ, ମୋର ସବୁ ପିଲାମାନଙ୍କ ପାଇଁ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବ, ସେୟାର କରିବ, ଲାଇକ୍ କରିବ। ଜୟ ସୀତାରାମ।